କମ୍ପୁଛି ଷ୍ଟାର ପ୍ରଚାରଙ୍କର ଭିଡ଼। ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ହେଭିୱେଟ୍ ନେତା। ଏବଂ ଆମେ ଅଛୁ କଣାସ ବ୍ଲକର, ଏବଂ କଣାସ ବ୍ଲକର 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଏବେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି କ୍ୟାମ୍ପେନିଂରେ ଆସିଛନ୍ତି। ଡୋର୍ ଟୁ ଡୋର୍ ବୁଲୁଛନ୍ତି, ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଲୋଚନା କରିବା ସାର୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଡୋର୍ ଟୁ ଡୋର୍ ବୁଲୁଛନ୍ତି, ନିର୍ବାଚନ ମାହୋଲ କେମିତି ଦେଖୁଛନ୍ତି ଆଜ୍ଞା? ସମ୍ପୂର୍ଣ୍ଣ ରୂପେ ମୋଦିଙ୍କ ପକ୍ଷରେ ରହୁଛି। ଭାରତୀୟ ଜନତା ପାର୍ଟି ପାଇଁ ଲୋକ ମନ ବଳେଇଛନ୍ତି, ଏବଂ ବିଶେଷ କରି ଏ ଜୋନ୍ରେ ଯେ ପ୍ରାର୍ଥୀ ଅଛନ୍ତି, ଜଣେ ଉଚ୍ଚ ଶିକ୍ଷିତ, ଏବଂ ସେ ତାଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି, ସେ ଯେଉଁ 5 ଲକ୍ଷ ଟଙ୍କାର ଏକ ଚାକିରି ଛାଡ଼ିକି ସେ ଜନସେବା କରିବା ପାଇଁ ଆସିଛନ୍ତି, ଆଉ ମୋଦିଙ୍କ ନୀତି ଆଦର୍ଶକୁ ଗ୍ରାମାଞ୍ଚଳରେ ପହଞ୍ଚାଇ ବିକାଶ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ନୂଆ ଭାରତ ଗଠନରେ, ସେ ଯୋଗଦାନ କରିବା ପାଇଁ ନିଶ୍ଚିତ ରୂପେ ଲୋକ ମନ ବଳେଇଛନ୍ତି। ମୁଁ ଯେଉଁ 4 ନମ୍ବର ଜୋନ୍ର ଇଏ ବିଭିନ୍ନ ଗ୍ରାମାଞ୍ଚଳ ଗସ୍ତ କରୁଛି, ମୁଁ ଲୋକଙ୍କର କଥାବାର୍ତ୍ତା ଭିତରେ ଏ କଥା ସମ୍ପୂର୍ଣ୍ଣ ରୂପେ ଅବଗତ ହେଉଛି ଯେ ଲୋକ ଏଥର ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକୁ ବିପୁଳ ଭୋଟ। ଆଜ୍ଞା, ପୁରୀ ଜିଲ୍ଲାରେ ପାଖାପାଖି 33ଟା ଜୋନ୍ ଭିତରୁ ସବୁ ଦେଖି କୁହାଯାଉଥିଲା ଗୋଟିଏ ଜୋନ୍ ଛାଡ଼ିଦେଲେ ଆଉ ପାଖାପାଖି 32ଟା ଜୋନ୍ ବିଜେଡ଼ି ହାତକୁ ଯାଉଥିଲା। ଏଥରକ କେତେ ଆଶା ପୁରୀ ଜିଲ୍ଲାରୁ, ଏବଂ କୋଣାର୍କର ଯେଉଁ ଜୋନ୍ ଗୁଡ଼ିକ ରହିଛି, କେତେ ଆଶା ବିଜେପି ସପକ୍ଷ ଆସିବ? ନାଇଁ, ମନ ଲୋକ ବଳେଇଛନ୍ତି, ଆମେ ଅଭୂତପୂର୍ବ ସଫଳତା ପାଇବୁ। ନିର୍ବାଚନର ଫଳ 10 ମାର୍ଚ୍ଚ ପରେ ଆପଣମାନେ ତାକୁ ଦେଖିବେ। କ'ଣ ମୁଦା ବିଜେପି ହାତରେ ଏବେ କୋଣାର୍କ ବ୍ଲକରେ କ'ଣ ମୁଦା? କେବଳ ମୁଦା ହିଁ ମୁଦା, ଏଠି ମୋଦି ଯେଉଁ ବ୍ୟାପକ ଅର୍ଥ ପଞ୍ଚାୟତକୁ 4ର୍ଦ୍ଦଶ ଅର୍ଥ କମିଶନ ଏବଂ 5ର୍ଦ୍ଦଶ ଅର୍ଥ କମିଶନରେ ପଠାଇଲେ, ତାହା କେବଳ ଜେଇ ଏଠି ଠିକାଦାର ହୋଇଯାଇଛି, ଏବଂ ବିଜୁ ଜନତା ଦଳର ମୁସ୍ଲିମେୟ କର୍ମକର୍ତ୍ତାଙ୍କର ହିଁ ବିକାଶ ହୋଇଛି। ରାଜନୀତି ହିଂସା ମଧ୍ୟ କୋଣାର୍କରେ ଗୋଟିଏ ପରେ ଗୋଟିଏ ଘଟୁଛି, ତାକୁ କେମିତି ବିଜେପି ମାତ ହେବ? ଇଏ ଦେଖନ୍ତୁ, ଇଏ ହିଂସାରେ ବିଶ୍ୱାସ କରନ୍ତି ବିଜୁ ଜନତା ଦଳର ନେତା କର୍ମୀମାନେ, ନେତା ତାଙ୍କର ହିପୋକ୍ରାସି କରନ୍ତି। ଅହିଂସାର ପରମ ପୂଜାରୀ କହୁଥିବା ଲୋକଙ୍କର ଗତ ନିର୍ବାଚନରେ ମଧ୍ୟ 17 ଜଣ ପ୍ରାଣବଳି ଦେଇଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭଦ୍ରକରେ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ଇଏ ବଳିଦାନ ବୃଥା ଯିବନି, ଲୋକ ଜାଣିଗଲେଣି। ଲୋକ ଆଜ୍ଞା, କେବଳ ନିୟମ ପ୍ରମାଣରେ ବିଜୁ ଜନତା ଦଳ ଭୋଟ ମାଗୁଛି, ଆକୁ ବିଜେପି କେମିତି ଚେକ୍ ଦେବ? ଇଏ ଦେଖନ୍ତୁ, ଇଏ ପ୍ରଭୁ ଜଗନ୍ନାଥଙ୍କ ମାଟି, ଏଠି ଯିଏ ଲୋକ ଗଣତନ୍ତ୍ରରେ ସବୁ ଜାଣିଛନ୍ତି, ଲୋକ ତାଙ୍କୁ ଉଚିତ ଜବାବ ଦେବେ। ଯାହାର ଯେତେବେଳେ ହତାଶ ଯିଏ ହେଇଯାଏ, ସେତେବେଳେ ସେ ନିୟମ କରେଇକି ଶପଥ କରେଇକି ଭୋଟ ନେବା ପାଇଁ ଧଣ୍ଡା ଛୁଆଏ। ଆପଣ ଗାଁରୁ ଗାଁ ବୁଲୁଛନ୍ତି, ବିକାଶ କେତେ ହୋଇଛି ଦେଖୁଛନ୍ତି, ଏବଂ ପକ୍କା ଘର କଥା ଆଖିରେ ଦେଖୁଛି ମୁଁ। 4ର୍ଦ୍ଦଶ ଅର୍ଥ କମିଶନରେ ପଇସା ଆସିଲା, ଏଠି ରାସ୍ତାଘାଟ ଦେଖୁଛି, ପରିମଳ ବ୍ୟବସ୍ଥାକୁ ଦେଖୁଛି, ଗୋଟାଏ ଜାଗାରେ ଡଷ୍ଟବିନ୍ ନାହିଁ, ଗୋଟାଏ ଜାଗାରେ କୌଣସି ଜାଗାରେ ଡ୍ରେନ୍ ନାହିଁ, ଗାଁ ଦାଣ୍ଡରେ ନଳା ପାଣି ଭାସୁଛି, ଇଏ ହିଁ ହେଉଛି ବିକାଶ। ସମୀର ବାବୁ, ଆପଣଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବରେ ସମୀର ମହାନ୍ତି ଆସିଲେ, ଭୋଟ ଭିକ୍ଷା କରୁଛନ୍ତି, କେମିତି ମାହୋଲ ଦେଖୁଛନ୍ତି, କେତେ ଉତ୍ସାହ ମନ? ଆଜ୍ଞା, ଆପଣ ଦେଖୁଥିବେ ସମସ୍ତ ଭୋଟରଙ୍କ ଭିତରେ ବହୁତ ଉତ୍ସାହିତ ଅଛନ୍ତି ଅଲରେଡ଼ି। ଏବେ ଆମର ଏ ଜୋନ୍ରେ ସଂଗଠନ ବହୁତ ମାନେ ବହୁତ ଷ୍ଟ୍ରଙ୍ଗ ଅଛି, ଏଠି ଆମେ ଏଠି ନିଶ୍ଚିତ ଭାବରେ ବିଜୟୀ ହେବୁ। ଏଠି ବିଧାୟକ ଯେଉଁପରି ଦୁର୍ନୀତି କରୁଛନ୍ତି, ବ୍ଲକ ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏ ବିରୋଧରେ ଆମର ସମସ୍ତଙ୍କର ଏକ ହେଇକି ଲଢ଼ୁଛୁ। ଆମେ ଜୋନ୍ରେ ନିଶ୍ଚିତ ଭାବରେ ଜିତିବୁ। ଦଳର ସମର୍ଥିତ ପ୍ରତ୍ୟେକ ସରପଞ୍ଚ ଓ ପଞ୍ଚାୟତ ସମିତି ମେମ୍ବର ମଧ୍ୟ ଏଠି ଜିତିବେ, ନିଶ୍ଚିତ ଭାବରେ ଆଲୋଚନା କରିବେ। ଆଜ୍ଞା, ପୁଅ ନିର୍ବାଚନ ମଇଦାନରେ ଆପଣ ମଧ୍ୟ ପୂର୍ବରୁ ବିଧାୟକ ଥିଲେ ସତ୍ୟବାଦୀର, କେତେ ଆଶା ଏଥରକ 4 ନମ୍ବର ଜୋନ୍ ଆପଣଙ୍କ ହାତକୁ ଆସିବ? 4 ନମ୍ବର ଜୋନ୍ ଆମେ ଭଲ ଭୋଟରେ ଜିତିବୁ। 4 ନମ୍ବର ଜୋନ୍ରେ ଯୋଡ଼ିଏ କଥା, ଏ ଜୋନ୍ରେ ନା ବିଧାୟକ 7 ବର୍ଷ ଭିତରେ କିଛି କରିଛନ୍ତି, ଏଠି ବନ୍ୟା ସମସ୍ୟା ଅଛି, ସାଧାରଣ ଉନ୍ନୟନ କାମ କିଛି ହେଇନି, ମୋଦିଙ୍କ ଲହର ଏଠି ଅଛି। ଆଜି ରାଜ୍ୟ ସଭାପତି ଆସିଛନ୍ତି, ଏବଂ ବ୍ଲକକୁ ସ୍ଥାନାନ୍ତରିତ କରିବା ପାଇଁ ସ୍ଥାନୀୟ ବିଧାୟକ ଯେଉଁ କଥା କରିଛନ୍ତି, ଲୋକଙ୍କର ତୀବ୍ର ଜନମତ ବିଜେଡ଼ି ବିରୁଦ୍ଧରେ ଅଛି, ବିଜେପି ସପକ୍ଷରେ ଅଛି, ଆମେ ନିଶ୍ଚିତ ଜିତିବୁ। ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ମଧ୍ୟ ନିର୍ବାଚନ ମଇଦାନରେ ଯୋଗ ଦେଇଛନ୍ତି, 4 ନମ୍ବର ଜୋନ୍ ଏବଂ ଅନ୍ୟ ଜୋନ୍ ଗୁଡ଼ିକର କେତେ ଆଶାନୁକ ଫଳ ହେବ ନା ନାହିଁ? ବିଜେଡ଼ି ହାତକୁ ଯେମିତି ପୂର୍ବତଃ ଚାଲିଯାଇଥିଲା, ଏଥର ବି ସେମିତି ଚାଲିଯିବ? ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 6ଟି ଯାକ ଜୋନ୍ରେ ଭାରତୀୟ ଜନତା ପାର୍ଟି ସହିତ ବିଜେଡ଼ି କଡ଼ା ମୁକାବିଲାରେ ନିର୍ବାଚନ ମୈତ୍ରଣୀରେ ଓହ୍ଲାଇଛି ମଇଦାନକୁ, ଏବଂ ସତ୍ୟବାଦୀରେ ଏଥରକ ଭାରତୀୟ ଜନତା ପାର୍ଟିର
जो भली भाव लोक प्रियता बढ़ी और लोकंर मोदीजी जो आस्था बढ़ी एवं लोक ग्रहणीयता बढ़ी एक प्रतिपादित करुच्छे जे आम छटी जाक जोन निश्चित भाव जितबु एवं जोटि चारि नंबर जोन कथा आपण कहिले ये चारि नंबर जोन होची मोर निज गड़ एवं निज घर एठी निश्चित भाव भारतीय जनता पार्टी निश्चित भाव जितबो एवं आठ कोटी पंचायत समिति सरपंच समिति सभ्य आम जी आशा करूँ बर्तमान सुधार रिपोर्ट अनुसार ताठारु आहुरी भल फलप्रद कर ये बीजेपी राज्य सभापति समीर महांती निर्वाचन मैदान को एवं निज प्रार्थी भोट भिक्षा करेब आशा निरूप हबार अधिक फलाफल नहीं आशा प्रकट कर समीर महांती अपेक्षा रहा फलाफल को कौन सर भिडियो जनाथी दीपकों सह कालुचरण साहू अर्गस न्यूज़।